ନିଜର ଆବଶ୍ୟକ ପାଇଁ ତ ଧନ ସମ୍ପତ୍ତି ନିଶ୍ଚିତ ଭାବରେ ଆବଶ୍ୟକ, କିନ୍ତୁ ଯେ କେବଳ ଧନ ସମ୍ପତ୍ତି ଭିତରେ ଭଲ ପାଇବା ଲୁଚି ରହିଛି ସେଇଟା ଭାବିବା ଭୁଲ। ଗୋଟେ ନାରୀ ତା ଶାଶୁ ଘରେ ଖାଦ୍ୟ ଅଭାବରୁ କିମ୍ବା ବସ୍ତ୍ର ଅଭାବରୁ ସେ କେବେ ମରିନଥାଏ, ବରଂ ଯଦି ମରିଥାଏ କିଛି ଅମଣିଷଙ୍କର ଅତ୍ୟାଚାର ପାଇଁ। ଜଣେ ଭଲ ବ୍ୟକ୍ତି ଗୋଟେ ନାରୀକୁ ସବୁବେଳେ ସମ୍ମାନ ଦିଏ, ଆଉ ଯଦି ଗୋଟେ ନାରୀ ସବୁବେଳେ ଢାଙ୍କି ହୋଇକରି ବସେ ନା, ଯଦି ସେ ଲୋକ ଅମଣିଷ ପ୍ରକୃତିର ହୋଇଥିବ ସେ କେବେ ବି ବଞ୍ଚିପାରିବନି। ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଝିଅକୁ ସେଇଠି ବାହା ଦିଅନ୍ତୁ ଯେଉଁଠି ସେ ଭଲ ମଣିଷଟିଏ ହେଇଥିବ।